ନମସ୍କାର, ମୋ ନାଁ ଆଶିଷ କୁମାର ସୁବୁଦ୍ଧି। ଭୋକେସନାଲ୍ ଏଜୁକେସନରେ ମୁଁ କାମ କରେ। ମୋ ଟ୍ରେଡ଼୍ ହେଉଛି ITI and ITS. ମୁଁ ସେଣ୍ଟମ୍ରେ, ଭିଟିଭି ନା ସେଣ୍ଟମ୍ରେ କାମ କରୁଛି। ମୋର ସ୍କୁଲ ନାଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଟିକାବାଲି, କନ୍ଧମାଳ ଜିଲ୍ଲାରେ ଅଛି। ମୁଁ 2016ଠୁ କାମ କରିଆସୁଛି। ଆମର 2 ବର୍ଷ 3 ବର୍ଷ ହେଲାଣି ସାଲେରୀ ସମସ୍ୟା ଲାଗି ରହୁଛି। ପ୍ରତି ମାସରେ ଦରମା ଆମେ ଠିକ୍ ଟାଇମ୍ରେ ପାଉନୁ। ପ୍ରତି 2-3 ମାସ ଥରେ ଆମେ ଦରମା ପାଉ। ଆଜି ମୁଁ ବାଧ୍ୟ ହୋଇକି ଏ ଭିଡ଼ିଓ ବାର୍ତ୍ତା ଦେଉଛି। ଆଜିକୁ 4 ମାସ ହେଲାଣି, ନା ଆମେ ସାଲେରୀ ପାଇଛୁ, ନା ଯେଉଁ 2-3 ବର୍ଷ ପୂର୍ବରୁ ଯେଉଁ ଆମର ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରି ଭିଜିଟ୍ର ପଇସା 18,000 ଟଙ୍କା ହାତରୁ ଖର୍ଚ୍ଚ କରିକି ଆମେ ବାକି ଉଧାର ଆଣିକି କରିଥିଲୁ, ସେଇ ପଇସା ବି ଆମେ ପାଉନୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ କୁହାଯାଉଛି, ସେଇ ପଇସା ତୁମେ 85% କଟିକି ତୁମେ ପାଇବ। ଆପଣମାନେ ଦେଖୁଥିବେ, ଆମେ ହାଇସ୍କୁଲରେ ଅଛୁ, କିନ୍ତୁ ଏଇ ଟି ସାର୍ଟ ପିନ୍ଧିକି ମାଧ୍ୟମରେ ଜଣାଉଛୁ ଏଥିପାଇଁ ଯେ ଆମକୁ ଖରାପ ଲାଗୁଛି ଧଳା ସାର୍ଟ ପିନ୍ଧିବା ପାଇଁ। ତ ଆପଣମାନେ କୁହନ୍ତୁ, କ'ଣ କରିବୁ? ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ସୁଇସାଇଡ଼୍ କରିବା ପାଇଁ। ଏଥିପାଇଁ ଦାୟୀ ରହିବେ ଆମର ଏସ୍ ପି ଡି ମ୍ୟାଡ଼ାମ୍, ଓସେପାର ଅନନ୍ୟା ମ୍ୟାଡ଼ାମ୍ ଆଉ କଳ୍ପନା ମ୍ୟାଡ଼ାମ୍, ଅମରେଶ ମହାପାତ୍ର ଓ ଆମର ଭି ସି ସେଣ୍ଟମ୍ର। ରାତି ଅଧିଆ ସେଣ୍ଟମ୍ ଚେଞ୍ଜ ହେଇଗଲା ଅପଗ୍ରେଡ଼କୁ, କୌଣସି ଇଣ୍ଟିମେସନ୍ ଆମକୁ ନାହିଁ କି ଏଚ୍ ଏମ୍ ଲେଭେଲରେ ମଧ୍ୟ ଖବର ବି ନାହିଁ କି ଡି ଓ ଲେଭେଲରେ ବି ନାହିଁ। ତା ମନକୁ ମନ ଚେଞ୍ଜ ହେଇଗଲା। ଆମେ ବାରମ୍ବାର ଓସେପାକୁ ଯାଇକିରି ପଚାରିଲେ ମଧ୍ୟ ସେମାନଙ୍କ ଉପରେ ଆନ୍ସର୍ ନାହିଁ। ସବୁବେଳେ କହୁଛନ୍ତି, ଅଣ୍ଡର ପ୍ରୋସେସ୍, ୱେଟ୍ କର, ୱେଟ୍ କର, ୱେଟ୍ କର। ଆମର ଭୁଲ କ'ଣ? ମୋର ଭୁଲ କ'ଣ? ମୋ ଫ୍ୟାମିଲି କେମିତି ଧରିକି ଚଳେଇବି? ମୋ ଘର ଭଡ଼ା ମୁଁ କେମିତି ଦେବି? ମୁଁ କେମିତି ଖାଇ ପିଇ ବଞ୍ଚିବି? ଆପଣମାନେ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଯାହା ବି ମୋର ହେବ ଅସୁବିଧା, ସେଥିପାଇଁ ଦାୟୀ କିଏ ରହିବ, ଆପଣମାନେ ଚିନ୍ତା କରନ୍ତୁ। ଧନ୍ୟବାଦ।